ସାରା ରାଜ୍ୟରେ ସୁଭଦ୍ରା ଉତ୍ସାହ, ଜନସେବା କେନ୍ଦ୍ରରେ ମହିଳାଙ୍କ ଲମ୍ବା ଲାଇନ, ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଭିଡ଼, ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଗହଳି। ରାଜ୍ୟ ସାରା ମହିଳାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବଗରାଇର। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ରାତି ତମାମ ମହିଳାଙ୍କ ଲମ୍ବା ଲାଇନ। ଜନସେବା କେନ୍ଦ୍ରରେ ମହିଳାମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ରହିଥିଲେ। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ, ତଥାପି ମହିଳାମାନଙ୍କ ମଧ୍ୟରେ ଉତ୍ସାହ କମି ନଥିଲା। ଡବଲ ଇଞ୍ଜିନ୍ ସରକାରରେ ଯୋଜନା ତୁରନ୍ତ କାର୍ଯ୍ୟକାରୀ ହେଉଥିବାରୁ ମହିଳାମାନେ କେନ୍ଦ୍ର ଓ ରାଜ୍ୟ ସରକାରକୁ ସାଧୁବାଦ ଜଣାଇଛନ୍ତି। ଦିନ ତିନିଟାରୁ ଆସି ରାତି 11ଟା ହେଲାଣି, ଆମେ ଅପେକ୍ଷା କରିଛୁ ସୁଭଦ୍ରା ଯୋଜନା ପକାଇବା ପାଇଁ। କିଛି ଖାଇନି, କିଛି ପଇସା ପାଇବା, ଗରିବ ଲୋକ ଚଳିବା ପାଇଁ, ସେଇଥିପାଇଁ ଭାରି ଖୁସି ଲାଗୁଛି। ଆମେ ତ ଏଠି ବସିଛେ, ଗୋଟେ ଆଶା ନେଇ ଘର ପାଖରେ ଛୁଆ ପିଲା ଛାଡ଼ିକି ଆସିକି ଏଠି ବସିଛେ, ଫର୍ମ ପକାଇବା, ପଇସା ପାଇବା, ଚଳିବା। ଭରସା ତ ସିଏ ଯେତିକି କହିଥିଲେ କରିଛନ୍ତି, ତେଣୁକରି ଆମେ ପାଇଲା ପରେ ଆହୁରି ଉତ୍ସାହିତ ହେବ। ସୁଭଦ୍ରା ଯୋଜନା ପାଇଁକି ପଇସା ପତ୍ର ଆପ୍ଲାଏ ହେବ, ଦେଲେ ନେବା ଆଉ କ'ଣ। ସରକାରୀ ନିୟମ ଅନୁଯାୟୀ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ହେଲେ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବାର ନିୟମ ରହିଛି। ସେଥିପାଇଁ ମହିଳାମାନେ ଉପ ଡାକଘର ଆଗରେ ଭିଡ଼ ଜମାଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଉପ ଡାକଘର ସାମ୍ନାର। ଲୋକେ ରାତିରୁ ଜଗି ରହି ଲମ୍ବା ଲାଇନ ଦେଉଛନ୍ତି। ଭିଡ଼ ତ ବହୁତ ଅଛନ୍ତି, ଖାଇନେ ରାତିରୁ ଆସିକି ଠିଆ ହେଇଛେ ଲାଇନ୍ ଲୋ। ସୁଭଦ୍ରା ଯୋଜନାର ଆଧାର ଲିଙ୍କ ହେଉନି ନା, ଥରେ ଆସିଛେ ସେଠି ଗାଁର ବନ୍ଦ କରିଦେଇଛି ସରକାର, ତ ଆଳେ ପୋଷ୍ଟ ଅଫିସ ଆଇତେ ହେଲା, ଘରେ କେହି ନାହିଁ, ଏକା ଘରେ ତାଲା ପକିଦେଇକି ଆଇଛେ, ଦିନ ସାରା ରହିବା, ରାତି 8ଟା ନେଇଯିବ। ଭିଡ଼ ତ ଏଇ ତ ଲମ୍ବା ଲାଇନ୍ ତ 150 ଭିତରେ ଲୋକ ଅଛନ୍ତି ପ୍ରାୟ। ହଁ ବଢ଼ି ଚାଲିଛି, କମୁନାହିଁ ବି ଲୋକ ନାହିଁ, 3ଟା 4ଟାରୁ ଆସିଲେନି, ଗୋଟେ ମୁଣୁ ପରା ସେପଟରୁ ଲାଇନ୍ ରଗି ନାହିଁ ଆସିଲେଣି ଛୁଆମାନେ। ଆମେ ସେଇ ସୁଭଦ୍ରା ଯୋଜନା ପାଇଁ ଆସିଛି, ଅସୁବିଧା ଆମର ଏଇ ଇଏ ମୋବାଇଲ ନମ୍ବର ନାହିଁ, ଆଉ ଆମର ସ୍ୱାମୀଙ୍କ ନାଁ ନାହିଁ, ବାପ ବହୁତ ଗଡ଼। ଅନ୍ୟପଟେ ସୁଭଦ୍ରା ଯୋଜନା ଫର୍ମ ଦେବା ଓ ଡିଜିଟାଇଜେସନ ନାଁରେ ଟଙ୍କା ମାଗିବା ପ୍ରସଙ୍ଗକୁ ଗୁରୁତର ସହ ନେଇଛି କଟକ ଜିଲ୍ଲା ପ୍ରଶାସନ। ଗୁଜବ ସୃଷ୍ଟି କଲେ ଓ ଟଙ୍କା ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି କଟକ ଜିଲ୍ଲାପାଳ। ସୁଭଦ୍ରା ଫର୍ମରେ ଦିଆଯାଉଥିବା ସମସ୍ତ ତଥ୍ୟ ସୁରକ୍ଷିତ, ତଥ୍ୟ ଚୋରି ହେବାର ମଧ୍ୟ କୌଣସି ସମ୍ଭାବନା ନାହିଁ, ଏଥିପ୍ରତି କାହାକୁ ଭୟଭୀତ ହେବାର ନାହିଁ। କମନ୍ ସର୍ଭିସ ସେଣ୍ଟରକୁ ୟା ମୋ ସେବା କେନ୍ଦ୍ରକୁ ଫର୍ମ ଯଦି ଆପଣଙ୍କୁ ନେବାର ଅଛି, ସେଇଟା ବି ମାଗଣାରେ ଅଛି, ଆଉ ଡିଜିଟାଇଜେସନ୍ ବି ମାଗଣାରେ ଅଛି। ଇଏ ସୁଭଦ୍ରା ପ୍ରୋସେସରେ ପୁରା କେଉଁଠି ବି ପଇସା ନେବାର କିଛି ବି ଚାନ୍ସ ନାହିଁ କି ଆପଣ ବି ଦିଅନ୍ତୁ ନାହିଁ। ଯଦି କିଏ ମାଗୁଛି ତ ଆମକୁ ଜଣାନ୍ତୁ, ଆମେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଧାର ସେଣ୍ଟର୍ସରେ ଯେଉଁ ଅଛି, ଆଧାର ସେଣ୍ଟର୍ସରେ ପ୍ରତି ଆକ୍ଟିଭିଟି ପାଇଁ କିଛି ଫିକ୍ସ ଆଧାରର ରିଲେଟ ନୋଟିଫାଏଡ଼ ରେଟ୍ସ ଅଛି, ସେଠାରୁ ଅଧିକା କିଏ ବି ମାଗୁଛନ୍ତି ଆମକୁ କୁହନ୍ତୁ, ଆମେ ନିଶ୍ଚୟ ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏ ଦୃଶ୍ୟ ହେଉଛି ଆଠଗଡ଼ ଆଧାର କେନ୍ଦ୍ରର। ନାହିଁ ନଥିବା ଭିଡ଼, ଭିଡ଼ର ସୁଯୋଗ ନେଇ ଆଧାର କେନ୍ଦ୍ରର ମାଲିକ ହିତାଧିକାରୀଙ୍କୁ ଶୋଷଣ କରୁଥିବା ଅଭିଯୋଗ। ଖବର ପାଇ ତାଗିଦ କଲେ ଆଠଗଡ଼ ଉପଜିଲ୍ଲାପାଳ ଓ ତହସିଲଦାର। ଆଧାରରେ ଇ-କେୱାଇସି ଯୋଡ଼ିବା ପାଇଁ ମୋ ସେବା କେନ୍ଦ୍ରରେ ଭିଡ଼ ଲାଗିବା ପ୍ରସଙ୍ଗକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି ଯେ ଲୋକମାନେ ଅଧିକ ଭିଡ଼ କରନ୍ତୁ ନାହିଁ, ଯେଉଁ ଭିଡ଼ ଲାଗୁଛି ତାକୁ କମାଇବା ଓ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। 17 ତାରିଖ ପ୍ରଥମ କିସ୍ତି ଟଙ୍କା ଦିଆଯିବ, ହେଲେ ଭ୍ରମିତ ନ ହୋଇ ହିତାଧିକାରୀ ଯେଉଁ ସମୟରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ପାଇବେ। ସୁଭଦ୍ରାରେ ଏଲିଜିବୁଲ ସବୁ ଲୋକ ପାଇବେ, ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବୁଲ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀଙ୍କୁ ପୋର୍ଟାଲରେ ନିଆଯିବ। ହିତାଧିକାରୀମାନଙ୍କୁ ଅନୁରୋଧ ରହିବ, କିଏ କୋଉଠି ବି ଯାଇକି ଗାଳି କରିବାର ଆବଶ୍ୟକ ନାହିଁ,
जदि आपण योग्य हिताधिकारी अच्छा ताले निश्चित भाव आपन को ये योजना सामिल करा जिवो ए जो योजना पई कोनोसी एप्लीकेशन प्रोसेस पई कोनोसी डेडलाइन रखा जाय नै एटा केते दिन हेले भी आमे ऑनलाइन प्रोसेस एटा चालू रहइबो। राजकोनिका ब्लॉक कार्यालय सभागृह परिसर रे अनुष्ठित सुभद्रा योजना प्रशिक्षण शिविर रे सुभद्रा योजना आवेदन पत्र केमिति कार्यकारी हेबो ओ आवेदन पत्र को केमिति पूरण करा जिवो से नै समस्त को प्रशिक्षण दे जायछि। ब्युरो रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।